Hi, hello, another love a story time with me. ଆଜିର କାହାଣୀ ସ୍ୱପ୍ନ ସୁନ୍ଦରୀ ବାୟ ସୁଧାଂଶୁ ଦଣ୍ଡପାଠ। ଦୁନିଆର ଏ ଭିଡ଼ ଭିତରେ କାହିଁକି କେଜାଣି ମତେ ତମେ ଏତେ ନିଜର ନିଜର ଲାଗିଲ। ସେଦିନ ସେମିତି ଚାହିଁ ରହିଥାଏ ତୁମର ସେ ଚାଲିଯିବା ବାଟକୁ। ପାଦରେ ସରୁ ଅଳତାର ଗାରକୁ ସୁନ୍ଦର ରୂପା ପାଉଁଜିଟି ଖୁବ୍ ମନ ଛୁଆଁ ଲାଗୁଥିଲା। ତୁମର ସେ ଅଳସୀ ଚାଲିଟା ନା ମୋ ମନକୁ କାହିଁକି ବହୁତ ଆନନ୍ଦ କରିଦେଉଥିଲା। ତୁମ ସାଥିରେ ଯାଉଥିବା ଅନେକଙ୍କ ଠାରୁ ତୁମ ଚାଲିଟା ନା ପୁରା ନିଆରା ଥିଲା। ତୁମ ପାଦ ପାଉଁଜିର ଶବ୍ଦରେ ନା ମୋ ହୃଦୟର ଶବ୍ଦ ଆହୁରି ବଢ଼ି ଯାଇଥିଲା। ତୁମ ମଥାରେ ଚନ୍ଦନର ଟିପା, ହାତରେ ଫୁଲ ଚାଙ୍ଗୁଡ଼ି ଆଉ ଦୁଇ ହାତରେ ଲଗାଇଥିବା କେଇପଟ ଗୋଲାପୀ ରଙ୍ଗର ଚୁଡ଼ି ତୁମର ସେ ପିନ୍ଧିଥିବା ଗୋଲାପୀ ପୋଷାକ ସହ ଖୁବ୍ ମନ ଛୁଆଁ ଲାଗୁଥିଲା। ଆଖିରେ କଜଳର ଗାର, କାନରେ ଝୁମୁକା ଆଉ ମୁହଁଟି ତ ଚନ୍ଦ୍ରବଦନ ପରି, ତା ସହିତ ଗୋଲାପ ପାଖୁଡ଼ା ପରି ଓଠ। ସତରେ ଲାଗୁଥିଲା ଯେମିତି ଗୋଟେ ଲାବଣ୍ୟର ଲାବଣ୍ୟବତୀ ଚାଲି ଯାଉଛି କି ଆଉ। ଖୁବ୍ ସୁନ୍ଦର ମନଛୁଆଁ ଥିଲା ତୁମର ସେ ରାଜହଂସୀ ଚାଲି। ମୁଁ ସେମିତି ସେ ମନ୍ଦିର ବେଢ଼ାରେ ବସିଥାଏ ଆଉ ତୁମକୁ ଚାହିଁଥାଏ। ଠିକ୍ ସେଇ ସମୟରେ ମୋ ପାଖ ଦେଇ ତୁମେ ଚାଲିଗଲ। ତୁମେ ମୋତେ ଦେଖି ହସିଦେଲ ଆଉ ମୁଁ ବି ହସିଦେଲି। ତୁମର ସେ ମୁରୁକି ହସରେ ମୋ ହୃଦୟର ସ୍ପନ୍ଦନ ଆହୁରି ବଢ଼ିଗଲା। ମନ ହେଉଥାଏ ତୁମକୁ ମୋ ମନର କଥା କହି ତୁମର ସେ ହାତ ଦୁଇଟିକୁ ସବୁଦିନ ପାଇଁ ନିଜର କରିବାକୁ। ସତରେ ତୁମେ ଟିକେ ପଛକୁ ଫେରି ଆସି କହିଲ, ଶୁଣନ୍ତୁ, ପ୍ରସାଦ ନିଅନ୍ତୁ। ଆଉ ମୁଁ ବି ଡେରି ନ କରି ହାତ ବଢ଼ାଇଦେଲି। ଠିକ୍ ସେଇ ସମୟରେ ମୋ ନିଦଟି ଭାଙ୍ଗିଗଲା। ନିଦରୁ ଉଠି ଖୋଜିବାକୁ ଲାଗିଲି ତୁମକୁ, କିନ୍ତୁ ଦେଖେ ତ ମୁଁ ଶୋଇଛି ମୋ କୋଠରୀ ଭିତରେ। ବାସ୍ ହସିବାକୁ ଲାଗିଲି ନିଜକୁ ନିଜେ। ହସି ଦେଇ କହିଲି, ମୋ ପ୍ରେମ ଆଉ ମୋ ସ୍ୱପ୍ନ ସୁନ୍ଦରୀ ଦୁହେଁ ରହିଗଲେ ଅଧା ସ୍ୱପ୍ନରେ। Hi, hello, another love a story time with me. ଆଜିର କାହାଣୀ ସ୍ୱପ୍ନ ସୁନ୍ଦରୀ ବାୟ ସୁଧାଂଶୁ ଦଣ୍ଡପାଠ।